ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପୀ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। କୁଣ୍ଡୁଳି ରାସ୍ତା ମରାମତି ପାଇଁ ବାଲିଆପାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର। ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱରରୁ କୁଣ୍ଡୁଳିକୁ ଯାଉଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କେଉଁଠି ଖାଲ ତ କେଉଁଠି ଢିପ ତ କେଉଁଠି କୃତ୍ରିମ ବନ୍ୟା ଦେଖାଦେଲାଣି। ଏମିତି ସ୍ଥଳେ ଜନସାଧାରଣଙ୍କର ଯାତାୟାତରେ ନାହିଁ ନଥିବା ବାଧା ସୃଷ୍ଟି ହେବା ସହ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଉକ୍ତ ରାସ୍ତାରେ ପ୍ରତିଦିନ ଶତାଧିକ ଯିବା ଆସିବା କରୁଥିବା ବେଳେ ଲଙ୍ଗଳେଶ୍ୱରରୁ କୁଣ୍ଡୁଳି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଆଜି ବିଜୁ ଛାତ୍ର ଜନତା ଦଳ ବାଲିଆପାଳ ତରଫରୁ ବ୍ଲକ ଛାତ୍ର ସଭାପତି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ସତ୍ୟ ଦାସ, ନଗେନ୍ଦ୍ର ଜେନା, କୃଷ୍ଣକାନ୍ତ ପାତ୍ର, ସୌମ୍ୟ ରଞ୍ଜନ, ଯୋଗାନନ୍ଦ ସାହୁ, ପ୍ରତିପ୍ରକାଶ ଦାସ, ହିତେଶ ସାହୁ, ବଳରାମ ପାତ୍ର ପ୍ରମୁଖ ଉକ୍ତ ରାସ୍ତାର ତୁରନ୍ତ ମରାମତି ପାଇଁ ସ୍ଥାନୀୟ ବାଲିଆପାଳ ପ୍ରଶାସନିକ ଅଧିକାରୀ ବାଲିଆପାଳ ବିଡିଓ ଦୀପକ କୁମାର ଦାସଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ତଦନ୍ତ କରି ଏ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନିକ ଅଧିକାରୀ ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।